ପଞ୍ଚମ ଅଧ୍ୟାୟ ଆମେ ଚତୁର୍ଥ ପାଠ ତୃତୀୟ ଯାଇକି ଅନ୍ତିମ ଭାଗ ଯାଇକି ଲାଷ୍ଟ କ୍ଲାସ ହବ ଯାଇକି ଆଲୋଚନା କରିବା ଆଜି ବାଷ୍ପୀ ଭବନ ଉପରେ। ତ ଆଜିର କ୍ଲାସରେ ଆମେ କଣ କରିବା ତ ଦେଖି ନେବ ଦେଖି। ତ ପ୍ରଥମେ ପଢିବା ବାଷ୍ପୀ ଭବନ କଣ, ତା ବିଷୟରେ ସଂଜ୍ଞା ବିଷୟରେ ଆମେ ଅଧ୍ୟୟନ କରିବା। ବାଷ୍ପୀ ଭବନ କହିଲେ କଣ ବୁଝ, এবং এই যে বাষ্পীভবন প্রক্রিয়াটি কিছু কারক উপরে নির্ভর করে, কিছু কারক উপরে নির্ভর করে তার বাষ্পীভবন। কারক কহিলে যেমনি বাষ্পীভবন বৃদ্ধি হওয়া, বাষ্পীভবন হ্রাস হওয়া, কম অধিক গোটা কারক থাকে, গোটা ফ্যাক্টরস বলে কুহযায়। সেই কারক বিষয়ে আমি জানি যেটা কি বাষ্পীভবন সিধা সড়ক হো ইয়া কি পরোক্ষ ভাবে হো কিপর ভাবে তাকে বৃদ্ধি ও হ্রাস করে তা বিষয়ে আলোচনা করা। তো প্রথম কারক আমি বিষয়ে জানিবা পৃষ্ঠদ্রবর ক্ষেত্রফল जोड़ी अच्छी तापमात्रा वृद्धि आर्द्रतार ह्रास पवन रेग वृद्धि प्रयोग पड़ा किपर भाव कौ कौ जगार बाष्पी भवन को व्यवहार कराए और तार बाष्पी भवन वैज्ञानिक कारण देखा। तो बाष्पी भवन कह प्रथम कौन बुझ, जो प्रक्रिय स्फोटन कम थी कौन तापमात्रा तरल पदार्थ गैस परिणत हो बाष्पी भवन कहुए। तो सीधा जल भी जो कहि जो कौन तरल पदार्थ गैस परिणत हो बाष्पी भवन कह बाष्पी साधारण तो बाष्पुर जना पड़ा बाष्प होगा बढ़िया किंतु ये आउ गोटे पॉइंट नोट कर जिस हूँ स्फोटनांग कम थी कथा स्फोटनांग कह कौन बुझे जो तापमात्रा कौन सी तरल पदार्थ गैस परिणत हम से तापमात्रा को पदार्थ स्फोटनांग कहुए जोटा कि द्वितीय भाग क्लास अध्ययन करें सी कौन कारण तरल पदार्थ गैस परिणत हो तो स्फोटनांग ही हवा दरकार स्फोटनांग तापमात्रा दरकार बुझाई चेस्टा कर लाइन कौन कौन कह चाहिए चाहूँगी स्फोटनांग मैंने तापमात्रा हेल्ले स्फोटनांग तापमात्रा हेल्ले तरल गैस हो कौन स्फोटनांग तापमात्रा न हेले भी जदि गोटे तरल पदार्थ आपे आपे गैस परिणत हो तो सीटा को आसपी हम क्या पड़ी आपे आपे ये पुणी आपे आपे पुणी कमी हो विषय जो कारक विषय पढ़ा से प्रशस्त भाव आलोचना कर। उदाहरण है खोला पत्र जल धीरे धीरे ह्रास पाई जाए ये गोटे जिन तुम खोला पत्र रख जल रखे सी तर धीरे धीरे ह्रास पाइव कौन से तापम्रा प्रवाहित दबनी कौन से आम जो जल को 100 डिग्री सेंटीग्रेड तापम्रा उत्तप्त कले जल बाष्पणत जानू कि कौन खोला पत्र जल रख देखिए से धीरे धीरे से जल रिमाण ह्रास ये तो ये जो जल रिमाण ह्रास कमी है मैं निर्ती बाष्प उठी जाइए तेना ये जो बाष्प जो उपर उठला से प्रक्रिया को कह बाष्पी भवन जो थे कि जल को 100 डिग्री सेल्सियस स्फुटनांग उत्तप्त करागला ना ओदा लग सुखी जावा अरे ओदा लग तो सुखी जाए ना से तो कौन से प्रकार ओदा को कौन से ताप दि जाए ना बाहर कौन से प्रकार पखा तले कि खरा देवा सुखाओ सुखी जाए। तो ये से आम कौन पाइले जो उपरोक्त प्रक्रिया द्वारा वायुमंडल तापमात्रा ही घटी था तो निहां जो दीटी जो देखिले वायुमंडल तापमात्रा घटला ଏଥିରେ କୌଣସି ପ୍ରକାରର ତାପମାତ୍ରା ଆମେ ଦେଲୁ ନାହିଁ, ଏଥିରେ ସ୍ଫୁଟନାଙ୍କ ତାପମାତ୍ରା ଆବଶ୍ୟକତା ହେଲା ନାହିଁ। ତ ଏଥିପାଇଁ ବାୟୁମାତ୍ରା ତାପମାତ୍ରାରେ ବାୟୁମଳ ତାପମାତ୍ରାରେ ଯଥେଷ୍ଟ ଥିଲା ତାକୁ ବାଷ୍ପ କରିବା ପାଇଁ, ସେଥିରେ ସ୍ଫୁଟନାଙ୍କ ଅନ୍ୟ କୌଣସିର କାରକର ଆବଶ୍ୟକତା ପଡ଼ିଲା ନାହିଁ। ତାପରେ ସେ ପଚାରୁଛି କାରଣ କ'ଣ, ତରଳ ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁରେ ଅଧିକ ଗତିଜ ଶକ୍ତି ଥାଏ, ଇଏ ପୁଣି ଜିନିଷଗୁଡ଼ିକ ନୂଆ ଆସିଗଲା ସେମାନଙ୍କର ଅନ୍ୟ କଣିକା ମାନଙ୍କ ଆକର୍ଷଣ ବଳ ପ୍ରଭାବରେ ମୁକ୍ତ ହୋଇ ତରଳ ଅଲଗା ଏଇ ବାଷ୍ପରେ ପରିଣତ ହୁଏ। ତେଣୁ ଇଏ ଯୋଉ ହେଲେ ଯୋଉ ବୁଝିବା ପାଇଁ ମୁଁ ଯିବି ଏବେ, ଯଦି ତୁମେ ପ୍ରଥମ ଆଉ ଦ୍ୱିତୀୟ କ୍ଲାସକୁ ଯଦି ପୁରା ଷ୍ଟ୍ରଙ୍ଗଲି ଭାବରେ ଶୁଣିଥିବ ତାହେଲେ ଏବେ ମୁଁ କହୁଥିବା ଜିନିଷ ଉପରେ ତୁମେ ଭଲସେ ବୁଝିପାରିବ। ସେ କହୁଛି ଯେ ତରଳର ପୃଷ୍ଠଭାଗରେ ଏବେ ସାଧାରଣତଃ ପୃଷ୍ଠତଳ ଯଦି ମୁଁ କହିବି ଯୋଉଟାକି ମୁଁ ଆଗକୁ ଆହୁରି ପୃଷ୍ଠତଳ କଲାବେଳେ ଭଲସେ ମୁଁ ତାକୁ ବିସ୍ତୃତ ଭାବରେ ବତେଇବି। ସେ କହୁଛି ଯେ ଯୋଉ ଅଣୁ ଅଛି ସେ ଗତି ଶକ୍ତିଟା ବୃଦ୍ଧି ପାଏ। ମନେକର ଯେମିତି ମନେକର ଓଦା ଲୁଗା ଅଛି, ଓଦା ଲୁଗା ନେଲି, ଓଦା ଲୁଗାର ମୁଁ ତାର ପୃଷ୍ଠତଳ ଏଇଟା ନେଲି। ଓଦା ଲୁଗା ମାନେ ଯେକୌଣସି କପଡ଼ା ହଉ ପଛେ କପଡ଼ାର ପୃଷ୍ଠତଳ ମୁଁ ଧରିଲି ଏଇଟା, ମନେକର ତୁମର ସାର୍ଟ ହେଲା ଆଉ ସାର୍ଟର ମୁଁ ଯେକୌଣସି ତାକୁ ଶୋଇଦେଲି ତା ପୃଷ୍ଠତଳ ପୃଷ୍ଠତଳ ମାନେ ବୁଝିପାରୁଛି ତ ପିଲାମାନେ ପୃଷ୍ଠତଳ କହିଲେ କ'ଣ, ଯେକୌଣସି ଜାଗା
ସବୁ ସମସ୍ତର କୁଶତଳ ଥାଏ। ଯେମିତି ମନେକର ମୁଁ ଟେବୁଲ କହିବି କି ମନେକର ଗୋଟେ ମୁଁ ଯେକୌଣସି ପାତ୍ର ନେଲି ବର୍ଗାକାର ପାତ୍ର ନେବି ଏବଂ ସେ ପାତ୍ରର କୁଶତଳ ତାହେଲେ କୋଉଟା ହବ ତାହେଲେ ନିହାତି ଯେଉଁ ତଳ ଏରିଆଟା ଯୋଉଟା ଭୂମି ସହିତ ଲାଗିକି ଥିବ ସେଟା ପୃଷ୍ଠତଳ ବୋଲି କୁହାଯିବ। ପୃଷ୍ଠ ତଳ, ତଳ ମାନେ ଭୂମି, ପୃଷ୍ଠ ମାନେ ଯୋଉ ପାର୍ଶ୍ୱଟି ଭୂମି ସହିତ ଲାଗିକି ରହିଥିବ ତାକୁ ପୃଷ୍ଠତଳ ବୋଲି କୁହାଯାଏ। ସେମିତି ଏଇ ଯୋଉ ଆମେ ଯୋଉ ବର୍ଗାକାର କାଚ ପାତ୍ର ନେଲେ ତାର କାଚ ପାତ୍ର କୁଶତଳ ହେଲା ଯୋଉଟା ରେଖାଙ୍କିତ ମୁଁ ଦର୍ଶେଇବି। ସେମିତି ସାର୍ଟର କୁଶତଳ ଏଇଟା ଏବେ କହୁଛି ଏଇ ଯୋଉ ସାର୍ଟ ଯୋଉ ନିଆ ହେଲା ଯେକୌଣସି ପଦାର୍ଥ ନେଉଛେ ଆମେ ସେଥିରେ ମନେକର କୌଣସି ପାଣି ରଖିଲେ ବୁଝା ହେଲା, ସରି ଏଠି ସାର୍ଟ ନିଆହେଇଛି ମନେକର ସାର୍ଟ ଓଦା ହେଇଛି, ସାର୍ଟ ଓଦା ହେଇଛି। ଏବେ ସାର୍ଟ ଯେତେବେଳେ ଓଦା ହେଇଛି ତ ତା ଭିତରେ କଣ ତଳର ଯୋଉ ଓଦା ଥିଲା ସେ ଯୋଉ ତଳ ପଦାର୍ଥ ଅଛି ତା ଭିତରେ ଜଳର କଣା, ଜଳ କଣା ସାର୍ଟର ଛିଦ୍ର ଭିତରେ ଥିବ କି ନାହିଁ, ସାର୍ଟର ଛିଦ୍ର ଭିତରେ ସେ ଜଳ କଣା ଗୁଡା ଥିବ। ଏବେ ସେ କହୁଛି ଏଇ ଯୋଉ ପୃଷ୍ଠ ତଳରେ କଣ ହଉଛି ନା ସେମାନେ କଣ ତାପମାତ୍ରା ଗ୍ରହଣ କରନ୍ତି, ବାହାର ତାପମାତ୍ରା ଗ୍ରହଣ କରିବେ। ଯେତେବେଳେ ତାପମାତ୍ରା ଗ୍ରହଣ କରନ୍ତି ଏଇ କଣିକାର ଗତିଶକ୍ତି ବୃଦ୍ଧି ହୁଏ, ଯୋଉଟା କି ପଢ଼େଇଛି ପ୍ରଥମ କ୍ଲାସରେ। ତେଣୁ ଯୋଉମାନେ କ୍ଲାସ କରୁଥିବେ ବୁଝେଇଥିବେ, ମୁଁ ବାରମ୍ବାର କହିଲି ତେଣୁ ଏଇ ଯୋଉ ପଏଣ୍ଟ ବୁଝେଇବାରେ ପ୍ରଥମ ଦ୍ୱିତୀୟ କ୍ଲାସ ଥିବା ଦରକାର। କାହିଁକି ଗତିଶକ୍ତି ବୃଦ୍ଧି ପାଇଲା ଏଲାବୋରେଟ ଆଲୋଚନା ଏଠି ଯଦି ବୁଝେଇ ପଏଣ୍ଟ କ୍ଲାସ ଲମ୍ବା ହେଇଯିବ, ସେମିତି ଗୋଟେ କ୍ଲାସ ଆମର ବହୁତ ଲମ୍ବା ହେଇଯାଉଛି, ସେମିତି ଦେବା କଥା ନୁହେଁ। ତ ଏଠି ଆମେ ପୁଣି ଜିନିଷ କଣ ଦେଖିଲେ ଯେ ଯେତେବେଳେ କଣିକା ତାପମାତ୍ରା ଗଲେ ଗତିଶକ୍ତି ବୃଦ୍ଧି ପାଇଲା, ଗତିଶକ୍ତି ବୃଦ୍ଧି ପାଇଲେ କଣ ହବ ତାଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି ଟପିକ ଯୋଉଟା ଦ୍ୱିତୀୟ ଭାଗରେ ପଢ଼ିଥିଲି, ଏବେ ପୁଣି ସେଟା ପୁଣି ଏଲାବୋରେଟ କରିବିନି, ପୁଣି କ୍ଲାସ ରେଗୁଲାର ଦେଖୁଥିବ। ତେଣୁ ଏମାନଙ୍କ ଭିତରେ ସେ କହୁଛି ଯେତେବେଳେ ଗତିଶକ୍ତି ବୃଦ୍ଧି ପାଏ ତାହେଲେ ସେ କହୁଛି କଣିକାଙ୍କର ଆକର୍ଷଣ ବଳ ଭାବରେ ମୁକ୍ତ ହେଇଗଲେ ତ ସେମାନଙ୍କର କଣିକା କଣିକା ଫାଙ୍କ ସ୍ଥାନ ଅଧିକା ହେଲା, ତ ଯେତେ ଫାଙ୍କ ହବ ସେ କଣ ହେଲା ଗ୍ୟାସ ହେଇଗଲା, କାରଣ ତଳ ପଦାର୍ଥରେ କଣିକା ମାନେ ଲାଗି ଲାଗିଥିବେ। ଏବେ ଯେତେବେଳେ ତାପମାତ୍ରା ପାଇଲେ ଏମାନଙ୍କର କଣିକାର ଗତିଶକ୍ତି ବୃଦ୍ଧି ପାଇଲା, ଆଉ ଯେତେବେଳେ ଗତିଶକ୍ତି ବୃଦ୍ଧି ପାଇବ ତ ଏମାନଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି ତ କଣ ହବ ସେ କଣିକା ମାନଙ୍କ ମଧ୍ୟରେ ସେ ଯୋଉ ଆକର୍ଷଣ ବଳ ଅଛି ଟପିଯିବ, ତ ଏତେ ଶକ୍ତି ସେ ପାଇଯିବ ଯେ ତାପ ଶକ୍ତି ପାଇବ ଇଏ କଣିକା କଣ କରିବ ନା ଆଉ ଗୋଟେ କଣିକା କହିବ ତୁ ଯା ମୋଠୁ ଦୂରେଇ ଯା। ଦୂରେଇ ହେଇଗଲା ପରେ କଣ ହେଇଯିବ ନା କଣିକା ମଧ୍ୟରେ ଫାଙ୍କ ସ୍ଥାନ ଅଧିକ ହେଇଗଲା, ଆମେ ଜାଣିଛୁ ତ କଣିକା ମାନଙ୍କର ଅଧିକ ଫାଙ୍କ ସ୍ଥାନ ହବ ସେଟା ପଦାର୍ଥର ଗ୍ୟାସୀୟ ଅବସ୍ଥା ବୋଲି କୁହାଯାଏ, ସିମ୍ପଲ କଥା ତାହେଲେ। ତେଣୁ ସେ ଗୋଟେ ପରୀକ୍ଷା କହୁଛି 5 ମିନିଟର ଜଳ ନେଇ ବିଭିନ୍ନ ଝରକା ନିକଟରେ କିମ୍ବା ପଙ୍ଖା ତଳ ରଖାଯାଉ, ବିଭିନ୍ନ ପରୀକ୍ଷା କହୁଛି ଯୋଉଟା ଝରକା ପଙ୍ଖା ତଳ ରଖ, ଆଉ ଗୋଟେ ଚିନାମାଟେ ପାତ୍ରରେ 5 ମିନିଟ ଜଳ ନେଇ ତାକୁ ଝରକା ନିକଟରେ ପଙ୍ଖା ତଳ ରଖାଯାଉ, ଅନ୍ୟ ଏକ ଚିନାମାଟେ ପାତ୍ରରେ ସେ କହୁଛି 5 ମିନିଟ ଜଳ ନେଇ ଏକ କଭର ବା ଶ୍ରେଣୀ ଗୃହ ଭିତରେ ରଖାଯାଉ, ତାହେଲେ ସେ କହୁଛି ଗୋଟେ ପରୀକ୍ଷା ନଳୀ ନେଲା ଯୋଉଟା କି ରଖାହେଲା ପଙ୍ଖା ତଳ ରଖାହେଲା, ଆଉ ଗୋଟେ କାଚ ମାଟି ଚିନାମାଟି ନେଲା ଯୋଉଟା କି ପଙ୍ଖା ତଳ ରଖାହେଲା, ଏଇ ଦୁଇଟାକୁ ପରୀକ୍ଷା ନଳୀ ଆଉ ଚିନାମାଟି ଉଭୟ ସେମ୍ ଜାଗା ରଖାହେଲା ଝରକା ନିକଟରେ କିମ୍ବା ପଙ୍ଖା ତଳ ରଖାହେଲା, ଆଉ ଗୋଟେ ଚିନାମାଟି ନେଉଛି ଯେଉଁଟା 5 ମିନିଟର ଜଳ ଯୋଉଥିରେ କି କପବୋର୍ଡ ବା ଶ୍ରେଣୀ ଗୃହ ଥାକ ରଖାଗଲା। ଏବେ ଶ୍ରେଣୀ ଗୃହ ତାପମାତ୍ରା ରେକର୍ଡ କରାଯାଉ, ତ ତିନୋଟି ଜାଗା କଣ କଲା ନା ଶ୍ରେଣୀ ଗୃହ ରଖାଯାଉଛି। ଏବେ ସେ କଣ କହୁଛି ନା ଆଉ ଗୋଟେ ସେ କହୁଛି ଉପର ତିନୋଟି ପାତ୍ର ଥିବା ଜଳ ବାଷ୍ପୀଭୂତ ହେବା ପାଇଁ କେତେ ସମୟ ଲାଗୁଛି ନିଜେ କରି ପରୀକ୍ଷା କରି ଦେଖ, ଏବଂ ଏ ପରୀକ୍ଷାକୁ ମଧ୍ୟ ବର୍ଷା ଦିନ କରି ଦେଖ କେମିତି ହଉଛି। ସେ କହୁଛି ଉପରୋକ୍ତ କାର୍ଯ୍ୟାବଳୀରୁ ଆମେ ଜାଣିପାରିଲେ ଯେ ପ୍ରଥମ କ୍ଷେତ୍ରରେ ପରୀକ୍ଷା ନଥିବା ଜଳ ବାଷ୍ପୀଭୂତ ଧୀର ଗତିରେ ହବ, ଦ୍ୱିତୀୟ କ୍ଷେତ୍ରରେ କହୁଛି ଝରକା ନିକଟ ଚିନାମାଟି ପାତ୍ର ଥିବା ଜଳ ବାଷ୍ପୀଭବନ ହବ, ତୃତୀୟ କ୍ଷେତ୍ରରେ କହୁଛି କପ୍ ବୋର୍ଡ ବା ଶ୍ରେଣୀ ଗୃହ ତାଙ୍କ ଥିବା ଚିନାମାଟି ପାତ୍ର ଥିବା ଜଳ ବାଷ୍ପୀଭବନ ପ୍ରଥମ ଦ୍ୱିତୀୟ କ୍ଷେତ୍ରରେ ଆହୁରି କମ୍ ହବ। ତାହେଲେ ସବୁଠୁ ବାଷ୍ପୀଭବନ ପ୍ରକ୍ରିୟା ଦ୍ରୁତ କୋଉଠି ହେଲା, ଝରକା ନିକଟ ଚିନାମାଟି ରଖାହେଲା, କିନ୍ତୁ ପରୀକ୍ଷା ନଳୀରେ ଯୋଉ ରଖାହେଇଥିଲା ଜଳର ଯୋଉ ବାଷ୍ପୀଭବନ ଦିଟାକ ଯୋଉ ସେମ୍ ରଖାହେଇଥିଲା। ଏବେ ତ ଦୁଇଟା ଜିନିଷ ଆମେ ପ୍ରଥମ ପରୀକ୍ଷା ଦ୍ୱିତୀୟ ପରୀକ୍ଷା ଦେଖିବା, ଦିଟା ଏକ ଜିନିଷ ତ 5 ମିନିଟର ଜଳ ନେଇଥିଲା, ଏଥିରେ 5 ml ନେଇଥିଲା, ଏଥିରେ 5 ml ନେଇଯାଇଥିଲା, ଉଭୟ ଏକ ସେମ୍ ସ୍ଥାନରେ ରଖା ହେଇଥିଲା, କିନ୍ତୁ ଏଥିରେ କାହିଁକି ବାଷ୍ପୀଭବନ ହେଲା, ଏଥିରେ କାହିଁକି ବାଷ୍ପୀଭବନ ଏତେ ଧୀର ହେଲା, କାହିଁକି ହେଲା ନା ପରୀକ୍ଷା ନଳୀର ଯଦି ତୁମେ ପୃଷ୍ଠତଳ ଦେଖିବ କେତେ କମ୍ ଅଛି, ଯଦି କିନ୍ତୁ ଚିନା ମାଟିରେ ଦେଖିବ କେତେ ପ୍ରଶସ୍ତ ଅଛି, ଯାହାଫଳରେ ଆ ଭିତରେ ଯୋଉ 5 ml ପାଣି ରଖା ହେଇଥିଲା ତ ଏମାନଙ୍କ ଭିତରେ କଣିକା ମାନେ ବିଚ୍ଛୁରିତ ଭାବରେ ରହିଲା, ଯାହାଫଳରେ ପ୍ରତି କଣିକା ଅଧିକ ତାପ ଗ୍ରହଣ କଲେ। କିନ୍ତୁ ଏଥିରେ ଯେହେତୁ କଣିକା ମାନ ତ ଅଛନ୍ତି, କିନ୍ତୁ ଯେହେତୁ ପୃଷ୍ଠତଳ ଯେହେତୁ କମିଗଲା ଏମାନଙ୍କର କଣିକା ମାନଙ୍କ ସଂଖ୍ୟା କମିଗଲା, ଯାହାଫଳରେ ତାପମାତ୍ରା ଯୋଉ ଆପରେ ପଡିଲା ଏତେ ବିଚ୍ଛୁରିତ ଭାବରେ ପଡିପାରିଲା ନାହିଁ, ଯାହାଫଳରେ ଏଠି କଣିକା ମାନେ ଅଧିକ ଭାଗରେ କଣ ହେଲେ ତାଙ୍କ ତାପମାତ୍ରା ଅଧିକ ହେଲା, ସେମାନେ ଗତିଶକ୍ତି ବୃଦ୍ଧି ପାଇଲା ଓ ସେମାନେ ଗ୍ୟାସୀୟରେ ପରିଣତ ହେଲେ। ଯେମିତି ଯେତେବେଳେ ଆମେ କପ୍ ପ୍ଲେଟରେ ଯେତେବେଳେ ଆମେ ଚାହା ପିଇବା ପାଇଁ ଯାଉ ତ କାହିଁକି ଆମେ କପ୍ରେ ଥିବା ଚାହାଟାକୁ ପ୍ଲେଟରେ କାହିଁକି ଢଳାଯାଏ, ତୁମେ ଯଦି କପ୍ରେ ଚାହା ରଖ ଆଉ ଗୋଟେ ପ୍ଲେଟ୍ ଭିତରେ ଚାହା ରଖ ଜଲ୍ଦି ଥଣ୍ଡା କୋଉଟା ହବ ତୁମେ ଜାଣିଛ, ଅଧିକ ଥଣ୍ଡା କୋଉଟା ହବ ପ୍ଲେଟ୍ ରଖିଥିବା ଚାହାଟି ଅଧିକ ଜୋରରେ ଥଣ୍ଡା ହେଇଯିବ, କାହିଁକି ହେଲା ଥଣ୍ଡା ନା କାହିଁକି ନା ପ୍ଲେଟର ପୃଷ୍ଠତଳ କେତେ ଅଧିକ ବଡ ଅଛି, ଅତି ବିସ୍ତୃତ ଭାବରେ ଅଛି, କିନ୍ତୁ ଆର ଅଧିକ ପୃଷ୍ଠତଳ କେତେ ଛୋରିଆ ଆୟତନ ହିସାବରେ ଦେଖ କେତେ ଛୋଟ ଅଛି, ଯାହାଫଳରେ ଏମାନଙ୍କର ଯୋଉ
ପାଖରୁ ଯୋଉ ତାପ ଯୋଉ ଗ୍ରହଣ କରିବା ବାୟୁମଣ୍ଡଳରୁ ହେଇପାରିଲା ନାହିଁ, ଅଡିଓ ଅଧିକ ତାପ ଥିଲା, ଇଏ ବିକିରଣ ଅଧିକ କଲା, ଅଧିକ ତାପ ଯୋଉ ଥିଲା ସେ ବାହାରକୁ ଅଧିକ ଛାଡ଼ିଲା, କିନ୍ତୁ ଏଥିରେ ଥିବା କଣିକା ମାନେ କମ୍ ତାପ ବାହାରକୁ ଛାଡ଼ିଲେ। ପ୍ରଥମ କେସ୍ରେ ଦେଖିଲେ ଯେତେବେଳେ ବାଷ୍ପରେ ପରିଣତ ହଉଛି ସେଟାକୁ ବାଷ୍ପୀଭବନ ଦେଖିଲେ, ଯେତେବେଳେ ଗ୍ୟାସରେ ପରିଣତ ହଉଛି ତ ବାୟୁମଣ୍ଡଳ ତାପମାତ୍ରା ନଉଛି, ତ ଯେତେବେଳେ ଅଧିକ ପୃଷ୍ଠତର ହବ ତ ଯୋଉ ବାଷ୍ପୀଭବନ ପ୍ରକ୍ରିୟା ସେ ଦ୍ରୁତତର ହବ ବୋଲି ସେ ଜଣଉଛି। ତ ସିଦ୍ଧାନ୍ତରେ ଆମେ ପାଇଲେ ଯେ ତାପମାତ୍ରା ପୃଷ୍ଠତଳ କ୍ଷେତ୍ରଫଳ ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନ ହାର ବୃଦ୍ଧି ପାଏ, ଯୋଉଟାକି ଆମେ ଆଗକୁ ଗଲେ ପଡ଼ିବା। ଆର୍ଦ୍ରତା ବୃଦ୍ଧି ପାଇଲେ ବାଷ୍ପୀଭବନ ହାର ହ୍ରାସ ପାଇ, ଏବେ ଆଗକୁ ଗଲେ ଆମେ ପଡ଼ିବା, କିନ୍ତୁ ଏତିକି ଆମେ ସିଦ୍ଧାନ୍ତରୁ ଦେଖିଲେ ବୁଝା ହେଲା ପିଲାମାନେ। ତ ଆଉ ଗୋଟେ ଜିନିଷ ଜିନିଷ ଇଏ ପାଇବା, ଶ୍ରେଣୀ ଘର ଥାକରେ ରଖାଯାଇଥିବା କି କପ୍ ବୋର୍ଡ ଭିତରେ ରଖାହେଲା ଚିହ୍ନାମଣି ପତ୍ର ଜଳ ବାଷ୍ପୀଭବନ କମ୍ ହେଲା, କାହିଁକି ନା ସେଠି ଉପଯୁକ୍ତ ପରିମାଣରେ କଣ ପାଇପାରିଲାନି, ତାପମାତ୍ରା ପାଇପାରିଲାନି, ଥାକ ଭିତରେ ରଖାହେଲା ବୁଝା ହେଲା। ଏଠି କଣ ପଙ୍ଖା ତଳ ରଖା ହେଇଥିଲା, ଏଠି ଫ୍ୟାନ୍ ରହିଥିଲା ପିଲାମାନେ, ତେଣୁ ଇଏ ଥଣ୍ଡା ହେଇଗଲା। ତେବେ ଆମେ ନେକ୍ସଟ ଦେଖିବା ଯୋଉ ପଢିଥିଲେ ଯେ ପୃଷ୍ଠତଳ କ୍ଷେତ୍ରଫଳ, ଯୋଉଟାକି ଆମେ ଆଲୋଚନା କରି ଦେଖିଲେ ଯେ ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲା, ବାଷ୍ପୀଭବନ ବେଗ ବୃଦ୍ଧି ପାଇବ, ଯେମିତି ମନେକର ମୋଡ଼ା ମୋଡ଼ି ହୋଇଥିବା ଓଦା ଲୁଗା ଅପେକ୍ଷା ଖୋଲା ରହିଥିବା ଲୁଗା ଅଧିକ ଶୀଘ୍ର ଶୁଖିଯାଏ, କାରଣ ମୋଡ଼ା ମୋଡ଼ି ହୋଇଥିବା ଲୁଗା କାହିଁକି ଅଧିକ, କାରଣ ସେମାନଙ୍କ ପୃଷ୍ଠତଳ ଅତି କମ୍ ହେଇଗଲା, ଛୋଟ ହେଇଗଲା, ତେଣୁ ସେମାନଙ୍କର କଣିକା ଯୋଉ ବାୟୁରେ ଥିବା ତାପମାତ୍ରାକୁ ଅଧିକ ଅବଶୋଷଣ କରିପାରିବେନି, କିନ୍ତୁ ଖୋଲା ହେଇଥିବା ଲୁଗା କାହିଁକି ଅବଶୋଷଣ କରିପାରିବେ ନା, ସେମାନେ ଅତି ବିସ୍ତୃତ ଭାବେ ରହିଲେ ତାପମାତ୍ରା ବିଚ୍ଛୁରି ଦେଇପାରିଲା, ତେଣୁ କଣିକା ମାନେ ତାଙ୍କ ପାରିପାର୍ଶ୍ୱରେ ଯୋଉ ଥିବା ବାୟୁମଣ୍ଡଳର ତାପମାତ୍ରାକୁ ଅତି ସହଜରେ ସେମାନେ ଗ୍ରହଣ କରିପାରିବେ। ତାପମାତ୍ରା ବୃଦ୍ଧି ପାଇଲେ ଆସିବନି, ଏଇଟା ସହଜ ହେବ, ସମସ୍ତେ ଜାଣିଥିବ, କାରଣ ଛାଇରେ ଥିବା ପାତ୍ର ଏବଂ ଖରାରେ ଥିବା ପାତ୍ର ଭିତରେ ଅଧିକ ଅଧିକ ଯଦି କିଏ ଶୁଖିବ, ଖରାରେ ଥିବା ପାତ୍ର, କାରଣ ସେ ଅଧିକ ତାପମାତ୍ରା ଗ୍ରହଣ କଲା। ଆର୍ଦ୍ରତା ସେ କହୁଛି ବାୟୁର ଆର୍ଦ୍ରତା ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ହ୍ରାସ ପାଏ। ଏବେ ଆର୍ଦ୍ରତା କହିଲେ କଣ ବୁଝେ, ସାଧାରଣତଃ ବାୟୁମଣ୍ଡଳରେ ଆର୍ଦ୍ରତା କହିଲେ ଯଦି ପ୍ରତି ଯଦି ମୁଁ ବାୟୁମଣ୍ଡଳ ଏଇ ଭାଗଟିକୁ ନେବି ବୁଝା ହେଲା, ଏଇ ଯୋଉ ଏ ଭାଗଟିକୁ ନେବି, ଏ ଭାଗରେ ଯଦି ଅଧିକ ଜଳକଣା ରହିବ, ବାୟୁର ଆର୍ଦ୍ରତା କହିଲେ ଯେ ବାୟୁମଣ୍ଡଳରେ ଉପସ୍ଥିତ ଜଳକଣାକୁ ବାୟୁର ଆର୍ଦ୍ରତା ବୋଲି ବୁଝାଏ। ଏବେ ଏଇ ଯୋଉ ବାୟୁମଣ୍ଡଳର ଯୋଉ ଗୋଟିଏ ମୁଁ ଛୋଟିଆ ଭାଗ ନେଲି ଏ ନେଲି, ଯଦି ସେଥିରେ ଯଦି ଅଧିକ ଜଳକଣା ଉପସ୍ଥିତ ରହିଲା ତାହେଲେ ମୁଁ ଜାଣିବି ସେଥିରେ କଣ ରହିଛି, ଆର୍ଦ୍ରତା ରହିଛି। ଯଦି ସେଥିରେ କମ୍ ଜଳକଣା ରହିଲା ମୁଁ କହିବି କମ୍ ଆର୍ଦ୍ରତା ରହିଛି। ସିଏ କହୁଛି ବାୟୁମଣ୍ଡଳ ଆର୍ଦ୍ରତା ବଢିଲେ ତାର ଅର୍ଥ କଣ, ବାୟୁମଣ୍ଡଳ ଅଧିକ ଜଳକଣା ଅଧିକ ଜଳକଣା ଥିବ, ସିଏ କହୁଛି ବାୟୁମଣ୍ଡଳ ଅଧିକ ଜଳକଣା ଥିବ ତ ସେଇ ସମୟରେ ବାଷ୍ପୀଭବନ ହ୍ରାସ ପାଉଛି, କିନ୍ତୁ ଉଦାହରଣ ଦେଲା ଶୀତ ଦିନ ଅପେକ୍ଷା ବର୍ଷା ଦିନ ହେଲେ ଏବେ ବିଳମ୍ବ ଶୁଖେ, କାହିଁକି ନା ଶୀତ ଦିନର ମନେକର ଏଠି ମୁଁ ଶୀତ ଦିନର ବାୟୁମଣ୍ଡଳ ବନଉଛି, ଏଠି ମୁଁ ବର୍ଷା ଦିନର ବାୟୁମଣ୍ଡଳ ବନଉଛି, ବର୍ଷା ଦିନର ବାୟୁମଣ୍ଡଳରେ ତାର ଜଳକଣାରେ ଅଧିକ ଜଳଭାଗ ବା ଜଳକଣା ଉପସ୍ଥିତ ରହିଥାଏ, କିନ୍ତୁ ଶୀତ ଦିନରେ କଣ ହୁଏ ନା ବହୁତ କମ୍ ଜଳକଣା ରହେ, ଯାହାଫଳରେ ଯେତେବେଳେ ଆମେ ଓଦା ଲୁଗାଟି ଶୁଖେଇଲେ ସିଏ କଣ ହେଲା ନା, ଯେହେତୁ ଶୀତ ଦିନରେ କମ୍ ଜଳକଣା ଥିଲା ସେ ଅଧିକ ଟାଣିବ, କାରଣ ଆ ପାଖରେ କଣ ବହୁତ ଫାଙ୍କ ଅଛି ବାୟୁମଣ୍ଡଳରେ, କାରଣ ସେ ଜଳକଣାକୁ ତ ନେଇ ପୁଣି ବାୟୁମଣ୍ଡଳକୁ ନବ ନା, ବାଷ୍ପଟା ଯଦି ନବ ସେ ତ ବାୟୁମଣ୍ଡଳ ତ ଜାଗା ବି ତ ଥିବା ଦରକାର ନା, ତ ଏଇ ଜାଗାରେ ଜାଗା ଅଛି ଶୀତ ଦିନରେ ବାୟୁମଣ୍ଡଳରେ, ତେଣୁ ତାପମାତ୍ରା ପାଇଲା, ବାଷ୍ପ ହେଲା, ଗ୍ୟାସୀୟ ହେଇକି ଶୀତ ଦିନରେ ଏଠି ଯାଇକି ସେ ଜଳକଣାରେ ଉପସ୍ଥିତ ରହିଗଲା, ଗ୍ୟାସୀୟ ହେଇକି ପୁଣି ଜଳକଣାରେ ପରିଣତ ହେଇକି ଥଣ୍ଡା ହେଇକି ରହିବ, କିନ୍ତୁ ବର୍ଷା ଦିନ ତ ଜାଗା ନାହିଁ, ତେଣୁ ଟାଣିବ କଣ, ତେଣୁ ଟାଣିପାରେ ନାହିଁ, ତେଣୁ ବିଳମ୍ବରେ ଶୁଖେ, ସେ ଜିନିଷ ସେ ବତଉଛି। ପବନର ବେଗ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ବୃଦ୍ଧି ପାଇବ, ଯେମିତି ଆମେ ପଙ୍ଖା ଗୃହରେ ଯେମିତି ଆମେ ଚିହ୍ନାମେଣ୍ଟ ରଖିଲେ ସେଠି କଣ ଜଲ୍ଦି ଆମର କଣ ହେଇଗଲା ଯଦି ଶୁଖିଗଲା। ତ ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ତମେ ଦେଖିବ ଦୁଇଟି ପାତ୍ର ଗୋଟେ ପରୀକ୍ଷା ନଳୀ ଆଉ କାଚ ନଳୀ ଭିତରେ ତମେ ଦେଖିପାରୁଥିବ, ଗୋଟେ ପରୀକ୍ଷା ନଳୀ ନିଆଗଲା, ଗୋଟେ କାଚ ପାତ୍ର ଚିହ୍ନାମାଟି ନିଏ, ତ ଚିହ୍ନାମାଟିରେ ଦେଖ କେତେ ଅଧିକ ପରିମାଣରେ ବାଷ୍ପୀଭବନ ଯାଉଛି, ତିନୋଟି ଗାର ଏବଂ ଦୁଇଟି ଗାର, ମୁଁ ଆଉ ଗୋଟେ ବି ଗାର ମୁଁ ଚାହିଁଲେ କରିଦେବି, କାରଣ ଅଧିକ ପୃଷ୍ଠତଳ ଅଛି, ଯେତେ ଅଧିକ ପୃଷ୍ଠ ହବ ସେତେ ଅଧିକ ତାପମାତ୍ରାର କଣିକା, ଏଠି ଯୋଉ କଣିକା ଥିବେ ଏଠି ମନେକର କଣିକା କରିଦେଉଛି, ଏଠି ମନେକର କଣିକା ଅଛନ୍ତି, ତ ଇଏ କଣିକା କଣ କହିବେ ନା ପାରିପାର୍ଶ୍ୱିକ ଯୋଉ ଏଇ ଯୋଉ ବାୟୁମଣ୍ଡଳ ଯୋଉ ପରିପାର୍ଶ୍ୱରେ ଯୋଉ ତାପ ଅଛି ତାକୁ ଗ୍ରହଣ କରିବ, ଇଏ ତାପଶକ୍ତି ଗ୍ରହଣ କଲା, ଇଏ କଣିକା ତାପଶକ୍ତି ଗ୍ରହଣ କଲା, ଇଏ କଣିକା ତାପଶକ୍ତି ଗ୍ରହଣ, ଚାରିଆଡ଼େ ଦେଖ କେତେ ଏକ୍ସପୋଜ୍ ହଉଛନ୍ତି ବୁଝା ହେଲା, ବିଚ୍ଛୁତି ଭାବରେ ତାପମାତ୍ରା ନଉଛନ୍ତି କଣିକା ମାନେ, ପୁରା ଆରାମସେ ଖୋଲା ଖୋଲିବାର ନଉଛନ୍ତି, କିନ୍ତୁ ଯାହାଫଳରେ ସେମାନେ କଣ ହେଲେ ବାଷ୍ପୀଭବନ ହେଇଗଲେ, ଯୋଉ ଉପରକୁ ଉଠି ଯାଉଛନ୍ତି, କିନ୍ତୁ ଏଠି ଏତେ ଛୋଟ ଜାଗା ଜାଗାରେ ପାରିପାର୍ଶ୍ୱରେ ତାପମାନ ନଉଛନ୍ତି କିନ୍ତୁ ଏତେ ମାତ୍ରାରେ ନେଇପାରୁନାହାନ୍ତି ଯୋଉଠି ଅଧିକ ପୃଷ୍ଠତଳ କ୍ଷେତ୍ରଫଳ ବଡ଼ ଅଛି ବୁଝା ହେଲା ପିଲାମାନେ। ତ ସେଇ ଜିନିଷଟା ସେ ବୁଝଉଛି। ତାପରେ କହୁଛି ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଏବେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଏଇ ଜିନିଷଟି ବୁଝିବା ପାଇଁ ଚେଷ୍ଟା କର, ଆପଣ ବାଷ୍ପୀଭବନ ହେଲେ ପୁଣି ଶୀତଳ ସୃଷ୍ଟି ହବ, ଟିକେ ଭାବିଲା ବେଳକୁ ଲାଗୁଛି କିନ୍ତୁ ଉଦାହରଣ ଦେଲେ ଆମେ ସହଜରେ ବୁଝିପାରିବା, ଯେମିତି ମନେକର ତୁମେ ହଠାତ୍ ଝାଳ ବୋଲିକି ଆସିଥିବ, ତ ଝାଳ ବାହାରୁଛି ଗମ ଗମ ଦେହରୁ, ଝାଳ ଗରମ ଦିନ ବି ଅଛି, ତୁମେ ହଠାତ୍ ଯେତେବେଳେ ଏସି କି ଫ୍ୟାନ୍ ତଳେ ବସିଯିବ ତୁମ ଦେହ ଥଣ୍ଡା ଲାଗେ, କୁଲକୁଲ ଲାଗେ, ଏସବୁ କାହିଁକି ହଉଛି, କାରଣ କ'ଣ, ତା ବିଷୟରେ ଦେଖିଦେବା ବୁଝା ହେଲା। ଏଇ ଜିନିଷର କାରଣ ଦେଖିଦେବା,
ସେ କହୁଛି ଗୋଟେ ଖୋଲା ପାତ୍ର ତଳ ପଦାର୍ଥ ରଖିଲେ ତୁମେ ଯାହା ବି ରଖ ହେଲା, ଏଇ ଅଣୁ ଗୁଡିକ ପାରପାର୍ଶ୍ୱିକ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ବହନ କରିଥାନ୍ତି ଆଉ ପରିପାର୍ଶ୍ୱରୁ ଶକ୍ତି ଅବଶୋଷ ହଉଥିବାରୁ ଏହାକୁ ତାକୁ ଥଣ୍ଡା ରଖେ। ଏବେ ଯେମିତି ମନେକର ଯୋଉ ଦେଖିଛ ଏଇ ଯୋଉ କାଚ ପାତ୍ର ଭିତରେ ମନେକର ଜଳର କଣିକା ରହିଛି ହେଲା, ଏବେ ଯେତେବେଳେ କାଚ ପାତ୍ର ଜଳ କଣିକା ରହିଲା ଆପଣ କ'ଣ ପରିପାର୍ଶ୍ୱରୁ କ'ଣ କରିବେ ତାପ ଶକ୍ତି ଗ୍ରହଣ କରିବେ। ଯେତେବେଳେ ପରିପାର୍ଶ୍ୱରୁ ତାପ ଶକ୍ତି ଗ୍ରହଣ କରୁଛନ୍ତି ତ ଏଇ ଜାଗାରେ ଯୋଉ ତାପ ଶକ୍ତି ଏଇ ଯୋଉ ବାୟୁମଣ୍ଡଳରେ ଯୋଉ ଅଛି ଯୋଉ ବାୟୁମଣ୍ଡଳରେ ଯୋଉ ଚତୁଃପାର୍ଶ୍ୱରେ ଅଛି ତାହାର ତ କ'ଣ ତାପମାତ୍ରା କମିବ, କମିବନି କମିବନି। ଆରେ ତମେ ତାପ ଶକ୍ତି କଣିକା କଣିକା ମାନେ ତାପ ଶକ୍ତିକୁ ନଉଛନ୍ତି ତ ଯାହା ହେଲେ ବି ତ ଏଠି ତାପମାତ୍ରା କମିବ କି ନାହିଁ ବାୟୁମଣ୍ଡଳ ଯୋଉ ପରିପାର୍ଶ୍ୱରେ, ତ ଏଇ ଜାଗାରେ ଥଣ୍ଡା ଅନୁଭବ ହବ କି ନାହିଁ। ତ ସେଇ ଜିନିଷରେ ସେ କହୁଛି ଯେ ବାଷ୍ପୀଭବନ ଶୀତଳତା ସୃଷ୍ଟି କଲା, କାରଣ କଣିକା ମାନେ କ'ଣ ହେଲେ ତାପ ଶକ୍ତି ନେଉଛନ୍ତି ଏବଂ ଗ୍ୟାସିୟରେ ପରିଣତ ହେଉଛନ୍ତି, ଯେଉଁଟା ବାଷ୍ପୀଭବନ। ତେଣୁ ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ ହେଉଛି ନା ପରିପାର୍ଶ୍ୱକୁ ଥଣ୍ଡା କରୁଛି, ଯେଉଁଟାକି ସେ ବତଉଛି। ଏବେ ଆଉ ଗୋଟେ ଅପଶୋଷଣ କରିସାରିଲା ପରେ ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ମଧ୍ୟ ପୁନର୍ଭରଣ କରିଥାନ୍ତି କେଉଁମାନେ କଣିକା ମାନେ, ବୁଝା ହେଲା, ହରାଇଥିବା ଶକ୍ତିକୁ ମାନେ ପୁନର୍ଭରଣ କରିଥାନ୍ତି ମାନେ। ସାଧାରଣତଃ ଯେତେ ଯୋଉ ତରଳ ପଦାର୍ଥ କଣିକା ମାନଙ୍କରେ ଏତେ ଶକ୍ତି ନଥାଏ, ବୁଝା ହେଲା, ଯେତିକି ଶକ୍ତି ଥାଏ ସେମାନେ ପରସ୍ପର ବାନ୍ଧି ହେଇକି ରହିଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ତାଙ୍କ ଶକ୍ତି ଦରକାର କ'ଣ ଏ କଣିକାରୁ ଦୂର ହେବା ପାଇଁ, କାରଣ ଦୂରେଇ ହେଲେ ସିନା ଗ୍ୟାସୀୟ ହେବେ। ତେଣୁ ଏଇ ଶକ୍ତିକୁ ପୁନର୍ଭରଣ କରିବା ପାଇଁ, ତେଣୁ ଲାଇନ୍ ଟି ବୁଝିବା ପାଇଁ ଚେଷ୍ଟା କର, ଶକ୍ତିକୁ ପୁନର୍ଭରଣ କିଏ କରୁଛି ତାପ ଶକ୍ତି କରୁଛି। ତେଣୁ ଲାଇନ୍ ପିଲାମାନେ ବୁଝିପାରୁଛ ତ ମୁଁ ଗୋଟେ ଗୋଟେ ସେଣ୍ଟେନ୍ସ କୁ ବହିରେ ଲେଖା ହେଇଥିବା ଶବ୍ଦକୁ ବୁଝୁଛି, ତେଣୁ ଧ୍ୟାନ ସେ ଶୁଣ କ'ଣ କହୁଛି। ତେଣୁ ସେ ତାପ ଶକ୍ତିକୁ କଣିକା ମାନେ ପୁନର୍ଭରଣ କରନ୍ତି, ଯେମିତି ତାର ଶକ୍ତି ଅଧିକ ଆସିଗଲା, ବୁଝା ହେଲା। ତେଣୁ ଅବଶୋଷଣ କରି ପୁନର୍ଭରଣ କରିଥାନ୍ତି, ଅବଶୋଷଣ କରି ଶକ୍ତିକୁ ପୁନର୍ଭରଣ କରନ୍ତି, ଯେହେତୁ ଅଧିକ ଶକ୍ତି ଆସିବା ଦ୍ୱାରା ସେମାନେ କଣିକା ମଧ୍ୟରୁ ଯୋଉ ଆକର୍ଷଣକୁ ସେମାନେ ଟପି ଯାଆନ୍ତି ଏବଂ ସେମାନଙ୍କ ଅଧିକ ଆକର୍ଷଣ ହୁଏ ଆଉ ପାରିପାର୍ଶ୍ୱରେ କ'ଣ ହୁଏ ଥଣ୍ଡା ସୃଷ୍ଟି ହୁଏ। ଏବଂ ଆଉ ଗୋଟେ ଉଦାହରଣ ସେପଟେ କହୁଛନ୍ତି ହାତ ପାପରେ ଯଦି ଆମେ ଏସିଟୋନ୍, ଯଦି କେବେ ଯଦି ନେଲ୍ ପଲିସ୍ ଯଦି ଝିଅ ପିଲାମାନେ ଲଗେଇଥିବେ ସେମାନେ ଜାଣିପାରିବେ, ସାଧାରଣତଃ ଆମେ ନେଲ୍ ପଲିସ୍କୁ ରଙ୍ଗ 7 ଦିନରେ ବା ଥରେ ଲଗେଇ ସାରିଲା ପରେ ଆମେ ଯଦି ରଙ୍ଗ ଚେଞ୍ଜ କରିବା ପାଇଁ ଚାହୁଁ ତେବେ ଆମେ କ'ଣ ତାପରେ ଏସିଟୋନ୍ ପକାଯାଏ, ଯାହାଫଳରେ ସେଥିରେ କ'ଣ ସହଜରେ ସେ ରଙ୍ଗଟି କାଢି ହେଇଯାଏ। କିନ୍ତୁ ଯଦି ସେ କହୁଛି ତୁମେ ଏସିଟୋନ୍ ଯଦି ହାତ ପାପରେ ପକେଇବ ତ ହାତ ଭାରି ଥଣ୍ଡା ଲାଗିବ, ସେ କାହିଁକି ନା ଏହାର ଅଣୁ ଯୋଉ ହାତ ପାପରେ ଯୋଉ ଅଣୁ ରହିଛି ସେ କ'ଣ କହିଲା ପାରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରିବ, ଯାହାଫଳରେ ବାଷ୍ପୀଭୂତ ହେଲା ଫଳରେ ଆମ ହାତକୁ ଥଣ୍ଡା ରହିବ। ସେମିତି ହାତ ପାପରେ ଆମେ ଯୋଉ ଲଗେଇଲେ ହାତ ପାପରେ ଲଗେଇ ସାରିଲା ପରେ ଯୋଉ ଅଣୁ ଗୁଡ଼ାକ ଅଛନ୍ତି ଏମାନେ କ'ଣ ତାପ ଶକ୍ତି ଗ୍ରହଣ କରିବେ, ଅବଶୋଷଣ କରିବେ, ଅବଶୋଷଣ କରିସାରିଲା ପରେ ପାରିପାର୍ଶ୍ୱରେ କ'ଣ ଥଣ୍ଡା ଅନୁଭୂତ ହବ, ସେଇ ଜିନିଷଟା ବୁଝଉଛି ଜଲା ପିଲାମାନେ। ତ ସେମିତି ତାପରେ ଆଉ ଗୋଟେ ଦେଖିବା ଖରାଦିନ ସୂତା ପେଶୀ ପିନ୍ଧିବାର କାରଣ କ'ଣ, ଯୋଉଟାକି କହିବ ଆମେ ଦେଖିବା ବୁଝିବାକୁ ଚେଷ୍ଟା କରିବା ଖରାଦିନ ପୋଷାକ କାହିଁକି କିନ୍ତୁ ଆଉ ବରଫପୂର୍ଣ୍ଣ ଗ୍ଲାସରେ କାହିଁକି ଆମକୁ ଥଣ୍ଡା ବାହାରେ ଜଳଭରା ଦେଖାଯାଏ। ଖରାଦିନରେ ଆମ ଅଧିକ ଜାଳ ବାହାରି ଦେହକୁ ଥଣ୍ଡା ରଖେ, ସାଧାରଣତଃ ସୂତା ପୋଷାକ ପିନ୍ଧିବାର କାରଣ ଖରାଦିନ ଆମ ଦେହରୁ ଅଧିକ ଜାଳ ବାହାରି ଦେହକୁ ଥଣ୍ଡା ରଖେ, କାରଣ ତଳର ପୃଷ୍ଠଭାଗରେ ଥିବା କଣିକା ଗୁଡିକ ପରିପାର୍ଶ୍ୱରେ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୁଅନ୍ତି। ଲାଇନ୍ ବୁଝିବା ପାଇଁ ଚେଷ୍ଟା କର, ମନେ କର ଖରାଦିନରେ ସୂତା ପ୍ରେସ ପିନ୍ଧିବ, ଏବେ ସେ କ'ଣ କହୁଛି ସେକେଣ୍ଡ ଲାଇନ୍ ବୁଝିବା ପାଇଁ ଗୋଟେ ଗୋଟେ ଲାଇନ୍ ବୁଝାଉଛି, ସେ କହୁଛି ତରଳର ପୃଷ୍ଠଭାଗରେ ଥିବା କଣିକା ଗୁଡିକ ମାନେ ଆମେ ଯୋଉ ଦେହରୁ ଝାଳ ବାହାରିଲା, ମନେକର ଏଇଟା ହେଲା ଆମ ସାର୍ଟଟା, ଯାହା ହେଲା ଏଇଟା ଆମ ଚର୍ମ, ଏଇଟା ଆମ ଚର୍ମ, ଚର୍ମକୁ ଏମିତି ଦେଖା ହେଇଛି ନା ଚର୍ମ, ଇଏ ହେଉଛି ଚର୍ମରେ ଥିବା ଚର୍ମରେ ଝାଳ ବାହାରୁଛି, ଚର୍ମରେ ତ ଝାଳ ବାହାରୁଛି ଝାଳ ଥିବା କଣିକା ଗୁଡିକ ଦେଖିପାରୁଥିବ ଝାଳ କଣିକା ଗୁଡିକ, ବୁଝା ହେଲା। ଯେତେବେଳେ ଝାଳ ବାହାରିଲା ଏ କଣିକା ଗୁଡିକ ସେ କ'ଣ କହୁଛି ଗୋଟେ ଗୋଟେ ଲାଇନ୍ ବୁଝୁ ଶୁଣ, ଏ କଣିକା ଗୁଡିକ ସେ ଯୋଉ ଝାଳର କଣିକା ଗୁଡିକ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରନ୍ତି, ମାନେ ପରିପାର୍ଶ୍ୱରୁ ମାନେ ଏଇ ଯୋଉ କଣିକା ଗୁଡିକ ଆଇଦର ବାୟୁମଣ୍ଡଳରୁ ତାପ ନେବେ ୟା ଭିତରେ ତୁମେ ଚର୍ମରୁ ତାପ ନେବେ, ବୁଝିବା ପାଇଁ ଚେଷ୍ଟା କର। ସେ କହିଲା ଆଇଦର ଯୋଉ କଣିକା ଗୁଡିକ ଅଛନ୍ତି ସେମାନେ ବାୟୁମଣ୍ଡଳ ତାପ ଶକ୍ତି ଅବଶୋଷଣ କରିବେ କିମ୍ବା ତୁମ ଚର୍ମରେ ଥିବା ତାପ ଶକ୍ତି ଅବଶୋଷଣ କରିବେ, ଯେତେବେଳେ ଏମାନେ ଶକ୍ତି ଅବଶୋଷଣ କରିବେ ତ ନିହାତି କ'ଣ ହେବେ ଗ୍ୟାସରେ ପରିଣତ ହେବେ, ଦେଖ ଗ୍ୟାସ ଉଠୁଛନ୍ତି। ତେଣୁ ଇଏ ଯୋଉ ମଝିରେ ସାର୍ଟ ରହିଲା ସୂତା ସାର୍ଟ ଆମେ କାହିଁ ପିନ୍ଧିବା, ସୂତା ସାର୍ଟ ପିନ୍ଧିବା ଦ୍ୱାରା କାରଣ କାହିଁକି ନା ଏମାନେ ବାଷ୍ପୀଭୂତ ହେଇକି ସହଜରେ, କାରଣ ସୂତା ସାର୍ଟରେ ଅଧିକ ଛିଦ୍ର ଥିବ, ଛିଦ୍ର ଏଠି ମୁଁ କଣିକା ଚିତ୍ର କରୁନି ପିଲାମାନେ, ସୂତା ସାର୍ଟରେ ଅଧିକ ଛିଦ୍ର ଥାଏ, ବୁଝା ହେଲା, ଏକ ପ୍ରକାର ଭେଣ୍ଟିଲେଟର କାମ ଦବ ଯାହାଫଳରେ ଯୋଉ କଣିକା ମାନେ ଏ ସାର୍ଟରେ ପ୍ରବେଶ କରିକି ବାହାରକୁ ଯାଇପାରିବେ। ତେଣୁ ଯଦି ଖରାଦିନେ କମ୍ବଳ ପିନ୍ଧିଲେ କାହିଁ ଅସୁବିଧା କ'ଣ, ନା ଖରାଦିନରେ କମ୍ବଳ ପିନ୍ଧିଲେ ତାଙ୍କ ଭିତରେ ଯୋଉ ଛିଦ୍ର ଏତେ ସମାନ ପରିମାଣ ନଥାଏ, ସେମାନେ ଅଧିକ ମୋଟା ପରସ୍ତର ଥାନ୍ତି, କିନ୍ତୁ ସୂତା ସାର୍ଟରେ ସରୁ ପରସ୍ତର ଥାଏ, ତେଣୁ ସହଜରେ ଭେଣ୍ଟିଲେଟର ଯିବା ଆସିବା ହେଇପାରିବେ ଏଠି। ତେଣୁ ଗ୍ୟାସଟା ପୁଣି ଯୋଉ ବାଷ୍ପଟା ହେଲା ସେ ପୁଣି ତ ବାହାରକୁ ପୁଣି ଯିବା ତ ଦରକାର ନା, ତ ଥଣ୍ଡା ଲାଗିବ କେମିତି ହେଲା ତୁମକୁ ଯଦି ସେ ଗ୍ୟାସଟା ଯଦି ତୁମ ସାର୍ଟ ଭିତରକୁ ନ ଯାଇ ପାରିଲା ଯଦି, ସେ କହୁଛି ତାପରେ ବାଷ୍ପୀଭବନ ଗୁପ୍ତତାପ ପଡ଼ିଯାଉଛି ସେକେଣ୍ଡ କ୍ଲାସରେ, ତଥାପି ମୁଁ କହିଦେଉଛି ଗୁପ୍ତତାପ ହେଲା ତାପ ଯେତିକି ପରିମାଣର ଶକ୍ତି, ଯେତିକି ପରିମାଣ ତାପ ଶକ୍ତି କଣିକା ଅବଶୋଷଣ କରି ଆଉ ଏକ ଅବସ୍ଥାରେ ପରିଣତ ହେବାକୁ ତାକୁ ଗୁପ୍ତତାପ ବୋଲି କୁହାଯାଏ।
ଏଠି ଯୋଉ ବାଷ୍ପୀଭବନ ଦ୍ରୁତତାପ ମାନେ ଯେତିକି ପରିମାଣର ତାପ ଶକ୍ତି କଣିକା ଦ୍ୱାରା ଅବଶୋଷଣ ହୋଇ ଗ୍ୟାସୀୟ ପଦାର୍ଥରେ ପରିଣତ ହେବାକୁ ବାଷ୍ପୀଭବନ ଦ୍ରୁତତାପ କୁହାଗଲା, ସେଇ ଶରୀର ସମାନ ତାପ ଶକ୍ତି ଶରୀରରୁ ଅବଶୋଷଣ କରେ। ତ ଏଇ ଯୋଉ ଦ୍ରୁତତାପ ଯେତିକି କଣିକା ଗ୍ୟାସୀୟରେ ପରିଣତ ହେବା ପାଇଁ ଯେତିକି ତାପ ଶକ୍ତି ଦରକାର ସେ ସେତିକି ଚର୍ମରୁ ବା ପାରିପାର୍ଶ୍ୱରୁ ସମାନ ପରିମାଣରୁ ସେ ଆଣିବ, ଯାହାଫଳରେ ଆମ ଶରୀର ଶୀତଳ କରିବା। ତେଣୁ ବାଷ୍ପୀଭବନ ଉପରକୁ ଉଠିଲା, ଜଣେ ବାଷ୍ପୀଭବନ ଉପରକୁ ଉଠିଲା, ତେଣୁ ଆମ ଶରୀର କ'ଣ ତାପ ନେଲା, ଯେତେବେଳେ ଆମ ଶରୀର ତାପ ନେଇକି କଣିକା ତାର ଗ୍ୟାସରେ ପରିଣତ, ଆମ ଶରୀର ତାପମାତ୍ରା ତା ଯେତେବେଳେ କମିଗଲା, ତ ଆମକୁ ଥଣ୍ଡା ଲାଗିବ, ପିଲାମାନେ ଲାଗିବ ଲାଗିବନି, ସୁତାବସ୍ତ୍ର ପିନ୍ଧିବାର କାରଣ ଏଇଥିପାଇଁ, କାରଣ ଚର୍ମର ତାପ ନବ କି ନବ, କଣିକା ନବ, କଣିକା ବାଷ୍ପ ହୋଇ ଚାଲିଗଲା ଉପରକୁ, ତେଣୁ ଆମକୁ ଥଣ୍ଡା ଅନୁଭବ କରେଇବ ଝାଳ ବାହାରିଲା ସମୟରେ। ତେଣୁ ସୁତାବସ୍ତ୍ରଙ୍କ ଶରୀର ଝାଳ ଭଲ ଭାବରେ ଅବଶୋଷଣ କରି ବାୟୁମଣ୍ଡଳ ଶୋଷଣ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଯାଏ। ଆଉ ଗୋଟେ ଦେଖିଥିବ ବରଫପୂର୍ଣ୍ଣ ଗ୍ଲାସ ପୃଷ୍ଠ ଜଳ ବିନ୍ଦୁ ବହୁତ ଥର ଦେଖିବ ଏଇ ଉଦାହରଣ। ତେଣୁ ଉଚ୍ଚ ମାଧ୍ୟମିକ ଯୋଉ ଯୋଉ ଉଦାହରଣ ଦଉଛି ସେଥିରେ କୌଣସି ପ୍ରକାର ହାଇ ଆଡଭାନ୍ସ ନୁହେଁ, ତମେ ଚାହିଁ ତାକୁ ଘରେ ବସିକି ମଧ୍ୟ କରିପାରିବ। ତେଣୁ ସହଜ ଉଦାହରଣ ମାନେ ଦୈନନ୍ଦିନ ଜୀବନ ସେ ଉଠେଇକି ପୁରା ବତଉଛନ୍ତି ସୁନ୍ଦର ଭାବରେ, ଆଉ ସୁନ୍ଦର ଭାବରେ ବୁଝଉଛି, ଆଉ ତମେ ବିଜ୍ଞାନକୁ ଏତେ କଷ୍ଟ ସେ ଦଉନି, ସେ କହୁଛି ଖେଳ ଖେଳରେ ପଢିବା, ତୁମେ ସବୁ ଜିନିଷ ଦେଖିଛ, ତୁମେ ସବୁ ଜାଣିଛ, ତମେ ସେଇ ଦୃଶ୍ୟ ଦେଖୁଛ ସେଥିରେ ସେ ବତଉଛି। ଗୋଟେ କ୍ଲାସରେ କିଛି ବରଖଣ୍ଡ ରଖିଲେ ଅଳ୍ପ ସମୟ ମଧ୍ୟରେ କ୍ଲାସର ବାହାର ପଟେ ଅନେକ ଜଳବିନ୍ଦୁ ରହିଥିବ ଦେଖିଥିବ, ଏଟା ତମେ ବହୁତ ଥର ଦେଖିଥିବ ପରୀକ୍ଷାରେ। କାରଣ କ'ଣ ନା ବାୟୁରେ ଥିବା ଜଳବାଷ୍ପ ଗ୍ଲାସର ଶୀତଳ ପୃଷ୍ଠ ସ୍ପର୍ଶରେ ଆସି ଶକ୍ତି ହରାଇଥାଏ। ଦେଖ ଏଠି ଆମେ କ'ଣ କଲେ ହରେଇଲା, ଆଉ ସାଧାରଣ ଆମେ ପୁନର୍ଭରଣ ଏଇ କେସରେ କ'ଣ ହଉଛି, ପୁନର୍ଭରଣ ହଉଛି ଏଇ କେସରେ କ'ଣ ଶକ୍ତି ନଉଛି, କଣିକା ପୁନର୍ଭରଣ ହଉଛନ୍ତି ବୋଲେ ଶକ୍ତି ନଉଛନ୍ତି କଣିକା ମାନେ ଏଠି ବାହାରୁ ଶକ୍ତି ନଉଛନ୍ତି ନେଇକି ଗ୍ୟାସରେ ପରିଣତ ହଉଛନ୍ତି, କାରଣ ଶକ୍ତି ନହେଲେ ଗ୍ୟାସରେ ପରିଣତ ହେଇପାରିବ, କିନ୍ତୁ ଏଠି ଶକ୍ତି ହରଉଛନ୍ତି ପିଲାମାନେ, ତୁ ଲାଇନ ବୁଝିବା ପାଇଁ ଚେଷ୍ଟା କର। ତେଣୁ ଏଇ ଜାଗାରେ କ'ଣ ହେଲା, ଯେତେବେଳେ ବାହାରେ ଯୋଉ ବାୟୁମଣ୍ଡଳ ଅଛନ୍ତି ସେମାନେ କ'ଣ କଲେ ନା, ଏଠି କ'ଣ ଅଛି ବରଫ ଖଣ୍ଡ ଅଛି, ଏଇ ଯୋଉ ବରଫ ଖଣ୍ଡ ଅଛି ସେ କ'ଣ କଲେ ନା ବାହାରେ ଜଳେ ବାହାରେ କ'ଣ ଜଳେ ବାଷ୍ପ ଅଛି, ବାଷ୍ପ ବୁଝା ହେଲା, ଏଇ ଯୋଉ ଜଳେ ବାଷ୍ପ ଅଛି ଏମାନେ କ'ଣ ତାପମାତ୍ରା ଏଠି ନିମ୍ନ ଭାଗ ଅଛି, ବୁଝା ହେଲା, ଏଠି କ'ଣ କରିବା ତାପମାତ୍ରା ଏତେ ନିମ୍ନ ଅଛି, ଆମେ ଜାଣୁଛୁ ଏଇ ଯୋଉ ନିମ୍ନ ତାପମାତ୍ରା ଏଠି ହଉଛି ଉଚ୍ଚ ତାପମାତ୍ରା, ବୁଝା ହେଲା, ଯାହାଫଳରେ ତାପମାତ୍ରା କ'ଣ ପ୍ରଭାବ ହବ। ତେଣୁ ଏଇ ଯୋଉ ନିମ୍ନ ତାପମାତ୍ରା କ'ଣ କରିବ ନା ବାହାରେ ଥିବା ଉଚ୍ଚ ତାପମାତ୍ରାକୁ ସମାନ କରିବ, ବୁଝା ହେଲା, ଜିନିଷ ବୁଝିବା ପାଇଁ ଚେଷ୍ଟା କରିବି ପିଲାମାନେ। ସେ କହିବା ପାଇଁ ଚାହୁଁଛି ଯଦି ମନେକର ମୁଁ ଗୋଟେ କାଚ ପାତ୍ର ନେଲି, ଏମିତି କରି କାଚ ପାତ୍ର ହେଲା ହେଲା, ଯେତେବେଳେ ଏଇଠି ମନେକର ମୁଁ ପାଣି ଫୁଲ୍ କରିବା ପାଇଁ ଚେଷ୍ଟା କରିବି, ଏଇଠି ମୁଁ ପାଣି ଫୁଲ୍ କରିବି, ଯେତେ ପର୍ଯ୍ୟନ୍ତ ପାଣି ଫୁଲ୍ ହବ ଯେତେ ପର୍ଯ୍ୟନ୍ତ ଦୁଇଟା ସମାନ ହବ, ସେମିତି ତାପମାତ୍ରାର ଲଜିକ୍ ଓ ନିୟମ ସେ କହୁଛି ଯେତେ ପର୍ଯ୍ୟନ୍ତ ତାପମାତ୍ରା ଉଭୟ ସମାନ ରହିଛି ସେତେ ପର୍ଯ୍ୟନ୍ତ ତାପମାତ୍ରା ଦେଇ ଚାଲୁଥିବେ। କିନ୍ତୁ ଏଠି ସେ ଜିନିଷ କ'ଣ କହିଲା ଯେ ଗୁପ୍ତ ତାପ ସହିତ ସମାନ ତାପ ହବା ଜରୁରୀ, ମାନେ ବାହାର ବାୟୁମଣ୍ଡଳ ତାପ ଓ ତମ ତାପ ସମାନ ହେଲେ ଯାଇକି ସେ ବାଷ୍ପୀଭବନରେ ପରିଣତ ହବ, ସେମିତି ଏଠି ନିମ୍ନ ତାପମାତ୍ରା ରହିଛି କାରଣ ବରଫ କ'ଣ କ'ଣ ଏଇ ଯୋଉ ଆଖପାଖ ବାୟୁମଣ୍ଡଳ ତାପମାତ୍ରା କମିଗଲା, କିନ୍ତୁ ଏଠି କ'ଣ ବାହାର ତାପମାତ୍ରା ଅଧିକ ରହିଛି। ତ ଏମାନେ କ'ଣ କରିବେ ନା ପରସ୍ପର ଉଚ୍ଚ ତାପମାତ୍ରାଟା ନିମ୍ନ ତାପମାତ୍ରାକୁ ଗତି କରିବ, ଯେତେ କ'ଣ ତାପମାତ୍ରା ସମାନ ରହିଛି, ଗତି କଲା ସମୟରେ ଏଇ ଯୋଉ ଉଚ୍ଚ ତାପମାତ୍ରାଟା କ'ଣ କରିବ ନା ତାଙ୍କ ଭିତରେ ଯୋଉ କଣିକା ଯୋଉ ବାଷ୍ପ ଯୋଉ କଣିକା ଅଛି ସେ କଣିକାର ଶକ୍ତି ହରେଇ ବସିବେ, କାରଣ ଏଠି ଗ୍ୟାସୀୟ ରହିଛି ଏମାନଙ୍କ ଭିତରେ ଅଧିକ ଫାଙ୍କ ଥିବ, କିନ୍ତୁ ଯେତେବେଳେ ସେମାନେ ତାପମାତ୍ରା ଦେଇ ଦଉଛନ୍ତି କାରଣ ଏଇ ଯୋଉ ଏଠି କ'ଣ ଉଚ୍ଚ ଅଛି, ଉଚ୍ଚ କ'ଣ ଆମେ ଜାଣୁଛୁ ସବୁବେଳେ ତାପ ଉଚ୍ଚରୁ ତାପମାତ୍ରା ନିମ୍ନ ତାପମାତ୍ରାକୁ ଗତି କରିବ, ଯେତେବେଳେ ଉଚ୍ଚ ତାପମାତ୍ରା ନିମ୍ନ ତାପମାତ୍ରାକୁ ଗତି କରୁଛି ତ ସେଇ ସମୟରେ କ'ଣ ହବ ନା ଆମର ଯୋଉ ତାପମାତ୍ରା ଥିବ ଯୋଉ କଣିକା ରହିଲା ବାୟୁମଣ୍ଡଳ କଣିକା ସେମାନେ ଶକ୍ତି ହରେଇ ଦେବେ, ଶକ୍ତି ଦେଇଦେବେ, ଶକ୍ତି ଦେଇସାରିଲା ପରେ କ'ଣ ହଉଛି ନା ଏମାନେ ତରଳରେ ପରିଣତ ହେଇଯାଉଛନ୍ତି, ଜଳକଣରେ ପରିଣତ ହେଇଯାଉଛନ୍ତି, ବୁଝିପାରିଲ, ଏଇ କେସ୍ରେ ସେମାନେ କଣିକା ମାନେ ଶକ୍ତି ହରଉଛନ୍ତି, କାହିଁକି ଶକ୍ତି ହରେଇଲେ ପିଲାମାନେ ନା ଏମାନେ ତାପମାତ୍ରା ଉଚ୍ଚକୁ ନିମ୍ନକୁ ଆଡ଼କୁ ଗଲା ତାପରେ ଶକ୍ତି ହରେଇଲା, କିନ୍ତୁ ପ୍ରଥମ କେସ୍ରେ କ'ଣ ହେଲା ଶକ୍ତିକୁ ଅପଶୋଷଣ କରି ପୁନର୍ଭରଣ କରିଲା, ତେଣୁ ଦୁଇଟାକ ହେଲା ଅଲ୍ଟରନେଟିଭ, ଦୁଇଟାକ ବିପରୀତ କେସ୍ ହଉଛି, ଗୋଟେ ଜାଗାରେ ଅବଶୋଷଣ ଆଉ ଗୋଟେ ହରାଇବା, ତେଣୁ ପୁରା ଗୋଟେ ଗୋଟେ ଲାଇନ୍ ଲେଖିଲେ ହିଁ ତମକୁ ମାର୍କ ମିଳିବ, ଯେତେବେଳେ ବୁଝେଇକି ଲେଖିପାରିବ କାହିଁକି ଜିନିଷ ହଉ ଅଛି ହେଲା ପିଲାମାନେ। ତାପରେ ନେକ୍ସଟ ଆମେ ଦେଖିବା, ଆମେ ସାଧାରଣତଃ ପଦାର୍ଥ ତିନୋଟି ଅବସ୍ଥା ଦେଖିଲେ କଠିନ ତରଳ ଗ୍ୟାସୀୟ, କିନ୍ତୁ ପଦାର୍ଥର ସାଧାରଣତଃ ପାଞ୍ଚଟି ଅବସ୍ଥା ଅଛି, ତିନୋଟି ତ ଜାଣିଲ କଠିନ ତରଳ ଗ୍ୟାସୀୟ, କିନ୍ତୁ ଆଉ ଗୋଟେ ଅବସ୍ଥା ହେଲା ପ୍ଲାଜମା, ଚତୁର୍ଥ ଅବସ୍ଥା, ପଦାର୍ଥର ଚତୁର୍ଥ ଅବସ୍ଥା ଯେଉଁଟାକି ପ୍ଲାଜମା, ସାଧାରଣ ଆମେ କଠିନ ବିଷୟରେ ପଢିଲେ, ତରଳ ବିଷୟରେ ପଢିଲେ, ଗ୍ୟାସୀୟ ବିଷୟରେ ପଢିଲେ, ଆଉ ଦୁଇଟା ଅଛି ପ୍ଲାଜମା ଆଉ ହେଲା ବୋସ୍ ଆଇନଷ୍ଟାଇନ୍ ସଂଘରିତ ଅବସ୍ଥା, ଏଇ ଦୁଇଟି ଅବସ୍ଥା ବିଷୟରେ ଯେଉଁଟାକି ବହିରେ ବିଶେଷ ଭାବରେ ଦେଇ ନାହିଁ କିନ୍ତୁ ଅଳ୍ପ ଟିକେ ଦେଇଛି, ଯେତିକି ବି ଦେଇଛି ପାଠ୍ୟକ୍ରମ ଅର୍ଥ ଭିତରେ ଆମେ ଆଲୋଚନା କରିଦେବା, କିନ୍ତୁ ଉଚ୍ଚତର ଶ୍ରେଣୀରେ ଭଲସେ ଅଧ୍ୟୟନ କରିବ। ଇଏ କହୁଛି ଯେ ପଦାର୍ଥର ଏହି ଅବସ୍ଥା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକା ମାନଙ୍କ ଦ୍ୱାରା ଗଠିତ ହୋଇଥାଏ, ଏହି କଣିକା ଗୁଡିକ ଆଇନ ହୋଇଥିବା ଗ୍ୟାସ୍ ରେ ଆଇନ ଅବସ୍ଥାରେ ରହିଥାନ୍ତି, ତ କହୁଛି ଏଠାରେ ଯୋଉ
এটা বি গোটে গ্যাসীয় অবস্থা, কিন্তু গ্যাসীয় অবস্থায় তো কণিকা মানকর যে ধর্ম ও গুণ দেখা যায়, কিন্তু গ্যাসীয় অবস্থায় কণিকা ধর্ম তো অলগা, তেমন করে এই পদার্থর অন্য এক চতুর্থ অবস্থা প্লাজমা বলে কুহাগাল। আইন সাধারণত জানিত পিলা মানে যেত গোটে গোটে বস্তু ও চার্জহীন সেত কুহাযাই সমান পরিমাণের পজিটিভ চার্জ ও সমান পরিমাণ নেগেটিভ চার্জ থাকে, কিন্তু বস্তু যেতে আয়ন বা চার্জ যুক্ত যেত কুহাযাই যেত অসমান পরিমাণর দ্যুতাত্মক আর বিদ্যুতাত্মক চার্জ থাকে, তো সেই সময়ের বস্তুকে আমি আয়ন বলি বা চার্জ যুক্ত বলে আমি কইতো। তো এই সময় যে কণিকা গুড়ি আয়নিত অবস্থায় রয়েছে, সাধারণত নিয়ন নিদর্শন বল্ব নিয়ন গ্যাস থাকে, প্রদীপ্ত নড়ি ভিতরে হিলিয়ম বা অন্য কিছু গ্যাস রয়েছে, এই গ্যাস মানক মধ্যে যেত বিদ্যুৎ শক্তি প্রবাহিত হুয়ে সেতবে সে মধ্যে চার্জিত হয়ে যাতে ও গ্যাস প্লাজমা কণিকার পরিণত হুম। প্লাজমা কণিকা মানুষ উপস্থিত যোগ অতি প্রতিদীপ্ত নড়ে এক শিক্ষাহীন আলোকাদীপ্তি দেখি পড়ে, এই দ্বিতীয় রঙর গ্যাস গুণ নির্ভর করে, ভিন্ন ভিন্ন গ্যাস এই দ্বিতীয় রঙর ভিন্ন ভিন্ন হয়ে সূর্য অন্যান্য তারা মানে দীপ্তি প্রকাশ করতে সেটার অসংখ্য প্লাজমা কণিক। সাধারণত প্লাজমার যে কণিকা মুখ দেখিবি যদি এটি গোটে কণিকা প্লাজমার নিয়ে যাই এবং সে দেখব সে কণিকা যেত আয়ন হব সে তার মধ্যভাগ এক প্রকার বিকিরণ এক প্রকার প্রদীপ্তিমান আলোক উজ্জ্বলিত অবস্থায় নির্গত হচ্ছে তুমি নিজ আখি দেখিপার এবং ইয়ে সাধারণত আয়ন অবস্থার হুয়ে এবং পাঠ্যবাসন অনুযায়ী সে লিখিছে যে যে কণিকা তো আয়ন হুঁতি দীপ্তিমান আলোক নির্গত করতে যা বুঝাচ্ছে, কিন্তু কারণ তোমাকে খোঁজা পড়ি যে কাহিনী এমনি হচ্ছে সাধারণত যেত বই ভিতরে যেত কিন্তু কিন্তু তোমার তো জানাইবে ইচ্ছা তুমি চ্যানেল মধ্যে অনুসন্ধান করিপার সেটা উচ্চ শ্রেণীতে যাইপার কারণ অধিক বিস্তৃত ডিটেল হিসাবে গলে পাঠ্য বহুত লম্বা হব। তো কণিকা ভিতরে সে কোচি কাহিনী কণিকা ভিতরে দীপ্তিমান আলোক নির্গত হুয়ে যেটা কি আমি সাধারণত ফ্লোরোসেন্ট বল্ব বা নিওন গ্লাস বল্ব মধ্যে ইউজ করা যায়, আর তুমি মধ্যে এবার ল্যাম্প দেখিথিব নিজ ঘর পাখে এবং সাধারণত একটি যে সে গ্যাস থাকে এবং এতে আমি চার্জ প্রবাহিত করু সে প্লাজমার পরিণত হয়েছে যেটা কি মধ্যে সূর্য মানুষের মধ্যে যে অতি অজ্জ্বল্য মান দীপ্তিমান যে প্রকাশ করছেন 24 ঘন্টা 365 দিন ভিতরে সবুদিন ভিতরে এই প্লাজমা কণিকা যোগ সম্ভবপর হয়ে পারি অছি। তারপরে আউ গোটে আমি পড়িবা যেটা কি পদার্থর পঞ্চম অবস্থা যেটা কি বৈজ্ঞানিক বোস সত্যেন্দ্রনাথ বোস এবং আইনস্টাইন অভিযোগ জাণিথিব সেমানঙ্କ দ্বারা না রে হি এমানে সে পদার্থ কণিকা লেখা যাইছি এবং এখানে যে কৌজনে 1920 মসিহায় সত্যেন্দ্রনাথ বোস যে পদার্থর পঞ্চম অবস্থা সম্পর্কে কত গণনা করেছিল তাকর সেই গণনা ভিত্তি করে আলবার্ট আইনস্টাইন পদার্থর এক নূতন অবস্থা বোস আনিছে সংজ্ঞায়িত অবস্থা বলে কুহাল। প্রথমে সত্যেন্দ্রনাথ বোস বাহার কলে এবং আলবার্ট আইনস্টাইন কলে তারপরে টিকে অধিক তর্জমা কলে এবং যেত সে বাহার কলে পদার্থর পঞ্চম অবস্থা যেত তোমার না দেলে বোস আইনস্টাইন সংজ্ঞায়িত তো দেখিপারছ জনকর বৈজ্ঞানিক না অনুসারে পদার্থ কণিকার না হয়ে যাচ্ছে কেমনি এই যাহাকে পদার্থর পঞ্চম অবস্থা পরে যুক্তরাষ্ট্র আমেরিকার তারপরে এই যে আকু অধিক রিসার্চ করা গলা কো মানে আকি করলে যে কি আমেরিকার এরিক এ কর্নেল ও আলফগাং কেটেরি আউ কার্ল ই উইম্যান যে কি আপনার অধিক রিসার্চ করলে এবং 2001 মসিহায় সেমানকে নোবেল পুরস্কার মিলিলা এবং সে বিশেষ করে কিছু কহু নাই যেটা কি আমি চতুর্থ অবস্থা টিকে বিশেষ করে আলোচনা করিছিলা কিন্তু পঞ্চম অবস্থার পাঠ্যবশাড়া ভিতরে উচ্চ মাধ্যমিক বিশেষ করে আলোচনা করুনি সে খালি কৌছে যে বায়ুর সান্দ্রতা 1/100 মানে 10/100 ভাগ কলে সান্দ্রতা বায়ুর সান্দ্রতা এতি ভাগ করে সারা পরে যে আমি কণিকা মিলি থাকে সে কণিকা কু এত সে পুরো এত বিশেষ করে কৌনি কারণ তাকে বিশেষ করে গেলে সে লম্বা হব তুমি তাকে তোমার সেটা তোমার সেটিকি দক্ষতা ভিতরে না দক্ষতা পরিসর বাহার চালি যাচ্ছে তেমনি সে এত বতাউছি যেটা কি পদার্থ পঞ্চম অবস্থা এবং যেটা কি তাকে সহস্র ভাগ কলে সেটা যে কণিকা মিলে সে গ্যাস ইয়ে গোটে গ্যাস এবং যা হচ্ছে চতুর্থ অবস্থা সি গোটে গ্যাস কিন্তু উভয় গ্যাস কণিকা মানকর ধর্ম গুণ দুইটি কেসে অলগা অলগা লা তেমনি সে কম কৌছি কম্পিউটার ইন্টারনেট সাহায্যে তুমি যাইকি www.game4kids.com কু যাই তুমি পদার্থ চতুর্থ পঞ্চম অবস্থা যাইপারিব আজির যুগওয়ালা কম্পিউটার যুগ তেমন কম্পিউটার ব্যবহার করে শিখ বলে উচ্চ মাধ্যমিক তোমাকে গাইডলাইন্স দৌছি আর তোমাকে মধ্য বতাউছি যে তোমাকে এই ভাবে তোমার কাম করিয়া পড়ে তো চতুর্থ আর পঞ্চম অবস্থা জানাইবে যেত পুস্তক ভিতরে লা তাকে বিশেষ ভাবে আলোচনা করে নিলি তো ইয়ে লা তোমার সম্পূর্ণ ভাবে তৃতীয় ভাগ এবং অন্তিম ভাগ আমি সারিলে পদার্থ চতুর্পার্শ্বরে থাকা কণিকা এবং তার বিষয়ে জানলে বহুত কথা বিষয়ে বাসীয় মানে পদার্থ আমি বিরাম দেবা তো এটিকে আমি কভার করিবা এবং আগামী দিন দেখাও সেটা মধ্যে অন্তর্ভুক্ত